ନୂଆ ଜିଓ ଫୋନ 2021 ଅଫର ସହ 2G ମୁକ୍ତ ଭାରତ ଆଡ଼କୁ ଅଗ୍ରସର ହେଲା ଭାରତ। ରିଲାଏନ୍ସ ଜିଓ ପକ୍ଷରୁ ଜିଓ ଫୋନ ଗ୍ରାହକଙ୍କ ପାଇଁ ଘୋଷଣା କରାଯାଇଛି ନୂଆ ଜିଓ ଫୋନ 2021 ଅଫର। ଏହା ଏକ ବଣ୍ଡଲ୍ଡ ପ୍ଲାନ ଯେଉଁଥିରେ ଗ୍ରାହକଙ୍କୁ ମାତ୍ର 1999 ଟଙ୍କାରେ ନୂଆ ଜିଓ ଫୋନ ସହିତ 2 ବର୍ଷ ପର୍ଯ୍ୟନ୍ତ ଅସୀମିତ କଲ୍ ଏବଂ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 2GB ହାଇସ୍ପିଡ୍ ଡାଟାର ସୁବିଧା ମିଳିବ। ଦ୍ୱିତୀୟ ପ୍ଲାନ୍ଟି ହେଉଛି 1499 ଟଙ୍କିଆ ପ୍ଲାନ୍, ଯେଉଁଥିରେ ଗ୍ରାହକମାନେ ଏକ ଜିଓ ଫୋନ ସହିତ 1 ବର୍ଷର ଅସୀମିତ ଭଏସ୍ କଲିଂ ଏବଂ 1 ବର୍ଷ ପାଇଁ ପ୍ରତି ମାସରେ 2GB ହାଇସ୍ପିଡ୍ ଡାଟା ପାଇପାରିବେ। ଏହି ଅଫରରେ ଜିଓ ଫୋନର ପୁରୁଣା ଗ୍ରାହକଙ୍କ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ସେମାନେ 749 ଟଙ୍କାର ରିଚାର୍ଜ କଲେ ଆଉ ବର୍ଷକ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ରିଚାର୍ଜ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଥିସହିତ 1 ବର୍ଷର ଅସୀମିତ ଭଏସ୍ କଲିଂ ଏବଂ ପ୍ରତି ମାସରେ 2GB ହାଇସ୍ପିଡ୍ ଡାଟା ପାଇବେ। ନୂଆ ଜିଓ ଫୋନ 2021 ଅଫର ମାର୍ଚ୍ଚ 1 ତାରିଖଠୁ ସାରା ଭାରତରେ ଲାଗୁ ହେବ ଏବଂ ସମସ୍ତ ରିଲାଏନ୍ସ ରିଟେଲ ଏବଂ ଜିଓ ରିଟେଲରଙ୍କ ପାଖରେ ଉପଲବ୍ଧ ହେବ। ଏହି ଅଫର ଜରିଆରେ 2G ମୁକ୍ତ ଭାରତ ଦିଗରେ ଜିଓ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ବିଗତ କିଛି ବର୍ଷ ଭିତରେ ଜିଓ ଫୋନ ରଖିଥିବା ଗ୍ରାହକଙ୍କ ସଂଖ୍ୟା 10 କୋଟିରେ ପହଞ୍ଚି ପାରିଛି। ଫିଚର ଫୋନ ବ୍ୟବହାର କରୁଥିବା 30 କୋଟି 2G ଗ୍ରାହକଙ୍କ ଉପରେ ଜିଓ ନଜର ରଖିଛି ଏବଂ ସେମାନଙ୍କୁ ଡିଜିଟାଲ କ୍ରାନ୍ତିର ସୁଫଳ ପହଞ୍ଚାଇବାକୁ ପ୍ରୟାସ ଜାରି କରିଛି। ଏହି ଅବସରରେ ରିଲାଏନ୍ସ ଜିଓର ନିର୍ଦ୍ଦେଶକ ଆକାଶ ଅମ୍ବାନୀ କହିଛନ୍ତି ଯେ ଯେତେବେଳେ ଦୁନିଆ 5G ଦ୍ୱାର ଦେଶରେ ଠିଆ ହୋଇଛି, ସେହି ସମୟରେ ଭାରତର 30 କୋଟି ଲୋକ 2G ଫୋନ ବ୍ୟବହାର କରି ଫସି ରହିଛନ୍ତି। ସେମାନେ ଇଣ୍ଟରନେଟ୍ର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ବିଗତ 4 ବର୍ଷ ଭିତରେ ଜିଓ ଇଣ୍ଟରନେଟ୍କୁ ସମସ୍ତଙ୍କ ନିକଟରେ ପହଞ୍ଚାଇଛି ଓ ସବୁ ଭାରତୀୟଙ୍କୁ ଟେକ୍ନୋଲୋଜି ଓ ପ୍ରଯୁକ୍ତି ଲାଭ ପ୍ରଦାନ କରିଛି। ନୂଆ ଜିଓ ଫୋନ 2021 ଅଫର ହେଉଛି ସେହି ଦିଗରେ ଗ୍ରହଣ କରାଯାଇଥିବା ଏକ ନୂଆ ପଦକ୍ଷେପ। ସୁଲଭ ମୂଲ୍ୟ ଓ ଭଲ ବ୍ୟାଟେରୀ ବ୍ୟାକ୍ଅପ୍ ପାଇଁ ଜିଓ ଫୋନ ବେଶ୍ ଲୋକପ୍ରିୟତା ହାସଲ କରିଛି। ଦେଶର ଜନସଂଖ୍ୟାର ଏକ ବଡ଼ ଭାଗ ଏବେ 4G ଫିଚର ଫୋନକୁ ବ୍ୟବହାର କରୁଛନ୍ତି। ରିପୋର୍ଟ ଅର୍ଗସ ନ୍ୟୁଜ।